ଜଗନ୍ନାଥ ସଂସ୍କୃତିର ଦେଶ ଆପଣ ମନ୍ଦିର ଭାଙ୍ଗୁଛନ୍ତି ଜଣେ କ'ଣ ହବ ଏମିତି ଅହଙ୍କାର ଦେଖେଇଲା ଧନର ଗର୍ଭ ଦେଖେଇଲା ସେ ମନ୍ଦିର ଭାଙ୍ଗି ଫେଟି କରିବନି କହିଲା କହିଲା ବହୁ ଜଗନ୍ନାଥ କଥା କହୁଛ ମନ୍ଦିରର ଅନ୍ଧୟା ଗମ୍ଭୀରା ଭିତରେ ବସିଥିବା ଜଗନ୍ନାଥ ଆରେ ସେ ତ ସବୁଠାରୁ ବଡ଼ ଅସହାୟ ବଡ଼ ଭିକାରୀଟା ଅନ୍ନର ହାତ ଟେକାକୁ ଯେ ଚାହିଁ ରହିଥାଏ ଓଡ଼ିଶା ନଦେଲେ ଯୋଉ ଠାକୁର ଉପବାସ ରହେ ସେ ଠାକୁରର ସାମର୍ଥ୍ୟ ମତେ ବେଶ ଜଣା ଜଗନ୍ନାଥ ଏ ସେଇ ଜଗନ୍ନାଥ ରାମ ଅବତାରରେ ନିଜର ସ୍ତ୍ରୀ ସୀତାକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ମାଙ୍କଡ଼ ଭାଲୁ ଏମିତି ମୃତ୍ୟୁଜୀବ ରାଷ୍ଟ୍ର ହେଇଥିଲା ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ତିଆରି କରି କାପୁରି ଧ୍ୱଂସ ହେଇଗଲା ଏ କିଛି କରିପାରିନଥିଲା ଏ ସେଇ ଜଗନ୍ନାଥ ଦେଶୀ କଳା ପାହାଡ଼ ଭୟରେ ଆତ୍ମଗୋପନ କରିଥିଲା ଏ ସେଇ ଜଗନ୍ନାଥ 1867 ରଙ୍ଗ ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଲକ୍ଷ ଲକ୍ଷ ସର୍ବହରାଙ୍କର ଶବ କରୁଥିଲା ଏ ସେଇ ଜଗନ୍ନାଥ ଏମିତି ଦମ୍ଭ ଦେଖେଲା ଅହଙ୍କାର ଦେଖେଲା ଜଗନ୍ନାଥ ମନ୍ଦିରକୁ ଭାଙ୍ଗିଦେଲା ତାପରେ ତାର ଆରମ୍ଭ ହୋଇଗଲା ଦୁଃଖ ଫ୍ୟାକ୍ଟ୍ରି ନିଆଁ ଲାଗିଗଲା ଭାଇ ଅନ୍ଧ ହେଇଗଲା ଝିଅ ଭୋକ ହେଇଗଲା ପରିବାର ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା ଶେଷରେ ମଶାଣି ଚଣ୍ଡିଆ ଚାକିରି କଲା ମଶାଣିରେ ଶବ ପଡ଼ିଲା ଚାକିରି କଲା ତେଣୁ ସେ କହୁଛି ହେ ଜଗନ୍ନାଥ ମତେ ମଶାଣି ଚଣ୍ଡିଆ କରିଦେଲୁ ନିଜେ ଜଣେଇଦେଲୁ ଜୀବନ ଠାରୁ ମଶାଣି କେତେ ବାଟ ଗରିବ ହେଇଥାଉ ବା ଧନୀ ଗଜଦନ୍ତ ପଲଙ୍କରେ ଶୋଇଥାଉ ବା ଛିଣ୍ଡା ମସିଣାରେ ଶୋଇଥାଉ ସମସ୍ତେ ଦିନେ ନା ଦିନେ ଏଇଠିକି ଆସିବେ ମଶାଣି ଦୁଇରେ ଶୋଇବେ ଏ ମଣିଷ ସବୁ ଢାଳିବାର ଶେଷ ଯଦି ମଶାଣି ସବୁ ସୁଖର ଶେଷ ଯଦି ମୁଠାଏ ପାଉଛ ତାହେଲେ କାହିଁକି ଗର୍ବ କାହିଁକି ଅହଙ୍କାର କାହିଁକି ଅଧର୍ମ এই হচ্ছে জগন্নাথ অবমাননা করা ভোজ করা কহবা কহবা ଆଉ ଗୋଟେ ନାଟକ ଆପଣ ଦେଖୁଥିବେ ପ୍ରାୟ କଉଡ଼ି ଖେଳ ସେ ସଂଗ୍ରାମ ଯେଉଁ ପ୍ରଫେସର ତାକୁ ମାରିଦେଇଛନ୍ତି ମାରିଦେଲା ପରେ ସେ ବେଦାନ୍ତ ମାଇକି ଆସିକି ତା ସ୍ତ୍ରୀ କହୁଛି ଅଞ୍ଜଳି ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି ଯାହା ତମେ କରିଛ କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମୋତେ ମାରିଦେଲ ଅଞ୍ଜଳି ମାରି ତ ଦେଲ ସୁଖର ସଉଦା କିଣିବା ପାଇଁ ଯେଉଁ ହାଟକୁ ଆସିଥିଲ ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି ସେ ଦେହର ଭୋକ ହଉ ବା ପେଟର ଭୋକ ମଣିଷ ଜୀବନର ଆଦର୍ଶ ହେଲା ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା ପେଟର ଭୋକକୁ ପେଟରେ ମାରିବା ଭୋକ ମାରି ବାବା ଯେମିତି ମଣିଷ ଜୀବନ ପାଇଁ ଗୋଟେ भलरे भलरे काम हेले से खराब बने से आउ ताको के आउट तासी आपसे ना रखो 100 किलोमीटर
물론 나부서 살았자 원해서 살라 에비하리 남미 에비하리 살라 남미 살라 람 살라 이제 어নেক কথা যাও আপনাদের আশীর্বাদ আমি কামনা করি ঈশ্বর যাও তুমি যে আপনাদের কাছে পৌঁছবা আমি বিদায় লই জয় জগন্নাথ সমস্ত মঙ্গল করুন